ଦେବଦୂତ ସେବା ପରିଷଦର ସଦସ୍ୟ ଶିବଶଙ୍କର ଭାଇଙ୍କର ଥିଲା ଆଜି ଜନ୍ମଦିନ। ହଠାତ୍ ରାଜୁ ଆଜି ମତେ ଡାକେ ବଜାରକୁ ଯିବା ପାଇଁ। ମୁଁ ବି ଫ୍ରି ଥାଏ। ପଚରା ପଚରି କରିବାରୁ ଜଣା ପଡେ ଯେ ବୁଲା ଜନ୍ତୁକୁ କଣ ଗୋଟେ ଖାଇବାକୁ ଦିଆହବ। ଆକ୍ଚୁଆଲି କଣ କି ଆମର ଦେବଦୂତ ସେବା ପରିଷଦର ସମସ୍ତ ଆକ୍ଟିଭ ମେମ୍ବରଙ୍କ ଭିତରୁ ରାଜୁ ହଉଛି ଜଣେ। ଆଉ ଜାଣିନାହାନ୍ତି ଯଦି ଜାଣି ନିଅନ୍ତୁ ଯେ ସମାଜ ସେବା, ଗୋ ସେବା ଆଉ ବୃକ୍ଷରୋପଣ ଦେବଦୂତ ସେବା ପରିଷଦ ଏବେ ପୁରା ଆକ୍ଟିଭ ଅଛି। ତ ଆଜି ଥିଲା ଶିବଶଙ୍କର ଭାଇଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମଦିନକୁ ବୁଲା ନିରୀହ ଜୀବଜନ୍ତୁକୁ ଖାଇବାକୁ ଦେଇ ଜନ୍ମଦିନ ପାଳନ କରିବା ପାଇଁ ବାହାରି ଆସିଥିଲେ। ତ ସେମାନଙ୍କ ସାଙ୍ଗରେ ଆମେ ମାନେ ସାମିଲ ହେଇଯାଉ ବୁଲା ଜୀବଜନ୍ତୁକୁ ଖାଇବାକୁ ଦେବା ପାଇଁ। ଅବଶ୍ୟ ଶିବଶଙ୍କର ଭାଇ ତାଙ୍କ ଗାଁ ଲେଙ୍କୁଡିପଡା ଠାରୁ ନୟାଗଡ଼ ବଜାର ପର୍ଯ୍ୟନ୍ତ କିଛି ଖାଦ୍ୟ ବାଣ୍ଟି ବାଣ୍ଟି ଆସିଛନ୍ତି। ଆମେ ମାନେ ସବୁ ତାଙ୍କ ସହିତ ନୟାଗଡ଼ ବଜାରରେ ହିଁ ସାମିଲ ହେଉ। ସମସ୍ତଙ୍କୁ ଖାଇବାକୁ ଦିଆଯାଏ ଆଉ ମନରେ ଗୋଟେ ଅଦ୍ଭୁତ ପ୍ରକାରର ଫିଲିଙ୍ଗସ ଜାତ ହୁଏ। ଆଉ ଏମିତି ଲାଗେ ଯେମିତି କି ଷଣ୍ଢ ମହାରାଜା ଆଉ ଗୋମାତା ଶିବଶଙ୍କର ଭାଇଙ୍କୁ ଆଶୀର୍ବାଦ ଦେଉଥାନ୍ତି। ଫାଇନାଲି ସବୁ ବୁଲା ଜନ୍ତୁକୁ ଖାଇବା ଦେଇ ସାରି ଆମେ ଘରକୁ ପ୍ରସ୍ଥାନ କରିବା ପାଇଁ ବାହାରି ପଡୁ। ଆଉ ଆମ ମନ ପଜିଟିଭ ଭାଇବ ରେ ପରିପୂର୍ଣ୍ଣ ଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।